Thank you.
ಅದಕ್ಕೆ ಪೊಲೀಸ್ ಬರ್ಸಪ್ಪಳೆ ಬಾರಿ ಬಂದಾಗ ಮುಂಚೆ ಪೊಲೀಸ್ ಡಿಪಾರ್ಟ್ಮೆಂಟ್ ವರ್ಷಕ್ಕಾಗಿ ಬಂದ ಬಿಲ್ಡರ್ ಸರಿ କାମ କରୁଥାନ୍ତି ଏଇ ମଲ୍ଲିକ ସ୍ୱାମୀ ଭାରତ ଅଶୋକ ବାବୁଙ୍କ ପାଖରେ ସିକ୍ୟୁରିଟି ଥାଏ ଆଉ ସୁଶୀଳା କନଷ୍ଟ୍ରକ୍ସନ୍ କମ୍ପାନୀର ମାଲିକ ଆଇ ସୁଶୀଳା ସାମନ୍ତଙ୍କ ସ୍ୱାମୀ ବଳଦେବ ସାମନ୍ତ ଅଶୋକ ବାବୁଙ୍କ ପାଖରେ ରହି ସୁପରଭାଇଜର ଭାବେ କାମ କରୁଥିଲା ଆଉ ମୁଁ ଭରତ ଭାଇ ପାଖରେ ରହି ରାଜମିସ୍ତ୍ରୀ କାମ କରୁଛି ଯଦି ସୁଶୀଳା ଅଶୋକ ବାବୁଙ୍କ ସହିତ ଯେମିତି ନିବିଡ଼ ସମ୍ପର୍କ ରଖିଥିଲା ସେମିତି ମୋ ପରିବାରକୁ ବି ଆପଣାର କରିଦେଇଥିଲା ହଠାତ୍ ଦିନେ ଅଶୋକ ବାବୁ ଗୋଟେ ବଡ଼ ପେମେଣ୍ଟ ପାଇଥାନ୍ତି ଆଉ ସେଇ ଟଙ୍କାକୁ ଲୁଟ୍ କରିବା ପାଇଁ ସୁଶୀଳା ସାମନ୍ତ ଅଶୋକ ବାବୁଙ୍କୁ ମର୍ଡର କଲା ଆଉ ସେ ବରତ କେସ୍ଟା ଭରତ ଭାଇ ଦେଖି ଦେଇଥିଲା ବୋଲି ତାକୁ ବି ସେ ମର୍ଡର କରିଲେ ଆଉ ସେତେବେଳକୁ ତୁ ମୋ ପେଟରେ ଆଉ ଅଶୋକ ବାବୁଙ୍କ ମର୍ଡର କେସ୍ ନେଇ ସେ ଅଞ୍ଚଳର ଲୋକମାନେ ଉତ୍କ୍ଷିପ୍ତ ହୋଇ ସୁଶୀଳା ସାମନ୍ତକୁ ଆକ୍ରମଣ କଲେ ଭୀଷଣ ଗଣ୍ଡଗୋଳ ହେଲା ଆଉ ସେଇ ଠାନିଆରେ ମୁଁ ରାତାରାତି ତାକୁ ଧରି ଗାଁକୁ ଆଉ ସୁଶୀଳା ସାମନ୍ତକୁ ସେ ଉତ୍ତ୍ୟକ୍ତ ଲୋକମାନଙ୍କ କବଳରୁ ବଞ୍ଚାଇବା ପାଇଁ ମୁଁ ସେମାନଙ୍କୁ ଫାୟାରିଂ କରିଥିଲି ଯେଉଁଥିପାଇଁ ଡିପାର୍ଟମେଣ୍ଟର ଇନକ୍ୱାରୀରେ ମୁଁ ଚାକିରି ଚାଲିଗଲା ସର୍ବହରା ହୋଇଗଲି ହଉ ଆଉ ତାକୁ ସଂଯୋଗ ଦେବା ପରେ ଏ ଦୁନିଆ ତୋତେ ଘୃଣା କରିବ ତାକୁ ଏ ସମାଜରେ କହନ୍ତି ସେଇଥିପାଇଁ ସେ ରାତିରେ ସେ Oh, yeah.